ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଚୋଖା ଭରା ଲିଟି ବନେଇବି। ଲିଟି ବନେଇବା ପାଇଁ ପ୍ରଥମେ ତ ଚୋଖା ପ୍ରସ୍ତୁତ କରିବାକୁ ପଡ଼ିବ। ଚୋଖା କରିବା ପାଇଁ ମୁଁ କ'ଣ କରିଥିଲି? ପ୍ରଥମେ କଢ଼େଇ ବସି ଗରମ କରିକି ତେଲ ପକାଇଦେଲି, ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇବା ଭିତରେ ମୁଁ ଏପଟେ ଅଦା ଛେଚିକି ଗୁଣ୍ଡ କରିଦେଲି। ତ ତେଲ ଗରମ ହେଇଥିଲା, ଜିରା ପକାଇକି ଟିକେ ଭାଜିଦେଲି। ଭାଜି ଦେଇକି ଛେଚା ହେଇଥିବା ଅଦାକୁ ପକାଇକି ଟିକେ ଭାଜିଲି। ତାପରେ କଞ୍ଚା ଲଙ୍କା ଟିକେ ପକାଇକି ଭାଜିଦେଲି। କଞ୍ଚା ଲଙ୍କା ପକାଇ ସାରିଲା ପରେ କାଟିଥିବା ପିଆଜକୁ ପକାଇକି ଏପଟ ସେପଟ ଟିକେ ଭାଜିଦେଲି। ଟିକେ ଲୁଣ ପକାଇଦେଲି, ଶୀଘ୍ର ପିଆଜଟା ଭାଜି ହେଇଯିବା ପରେ ଭାଜି ହେଇଯିବ ବୋଲି। ତାପରେ ରସୁଣ ଛଡ଼େଇକି ରଖିଥିଲି, ତାକୁ ଟିକେ ହାଲକା ଛେଚି ଦେଇକି ପକାଇଦେଲି। ରସୁଣ ଅଳ୍ପ ହେଇସାରିଲା ପରେ ଟମାଟୋ ପକାଇଦେଲି। ଟମାଟୋ ଟିକେ ଲଙ୍କା ଗୁଣ୍ଡ ପକାଇକି ତାକୁ ହାଲକା ଭାଜିଦେଲି। ହେଇଗଲା ଆମର ମସଲା ପ୍ରସ୍ତୁତ। ଆଳୁ ପକାଇକି ତାକୁ ଭଲ ଭାବରେ ଚକଟିକି ରଖିଦେଲି ଲିଟି ପାଇଁ। ତ ଚୋଖା ହେଇଗଲା। ଏବେ ଆସିଗଲି ଅଟା ଚକଟିବା ପାଇଁ। ଅଟାରେ ଜୁଆଣି ଦେଲି, ଲୁଣ ଦେଲି ଆଉ କିଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ପାଣି ଦେଲି। ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଚକଟି ଦେଲି ଭଲ ଭାବରେ। ସେ ଚକଟି ସାରିଲା ପରେ ପଳେଇ ଆସିଲି କ'ଣ ତା'ର ଗୁଳା କରିକି, ଯେମିତି ଆମର କାକରା ହୁଏ ସେମିତି ଆଳୁ ଭିତରେ ରଖିକି ଛୋଟ ଛୋଟ କରିକି ତିଆରି କରିବା ପାଇଁ। ତ ପ୍ରବଳ ବର୍ଷା ହେଉଥାଏ ବାହାରେ। ବର୍ଷା ହେଲା ମାନେ ପିଲାମାନଙ୍କର ପୁରା ତ ଦିଲ ଖୁସ୍, ଆମ ପାଇଁ ପକୁଡ଼ି କର, ନହେଲେ ବାଇଗଣୀ କର, ନହେଲେ ବରା କର। ଆଜି କହିଲେ, ମାମା, ଆମ ପାଇଁ ଲିଟି ହେବ, ବହୁତ ଦିନ ହେଲା ଆମେ ଲିଟି ଖାଇନୁ। ତ ଚୋଖା ଭରା ଲିଟି। ଲିଟି କରିବା ପାଇଁ ମୁଁ ବାହାରି ଗଲି। ମୋର ତ ଇଚ୍ଛା ଥିଲା ଲିଟିଟା, ମୋତେ ପୋଡ଼ା ଲିଟିଟା ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଛୁଆ ତା ବାପାଙ୍କର ପସନ୍ଦ ଛଣା ହେଇଥିବା ଲିଟି। ତ ଭାବିଲି ଛାଣିକି କରିଦେବା, ତାଙ୍କ ପସନ୍ଦରେ ମୋ ପସନ୍ଦ। ତ ଛଣା ଲିଟିଟା କଲି। ମଟର ତରକାରୀ ବି କରିକି ରଖିଦେଇଥିଲି। ତ ଛାଣିବା ପାଇଁ ଲିଟି କଲି, କଡ଼େଇ ବସେଇଲି। ସେପଟେ ମୋର ଗୋଟେ ପରେ ଗୋଟେ ଗୁଳା କରିକି ଭଲ ଭାବରେ ଚୋଖା ଭରିକି ଲିଟି ବନେଇଦେଲି। ଲିଟି ବାସ୍ ହେଇଗଲା। 8-10ଟା ବନେଇ ସାରିଲା ପରେ ଚାଲି ଆସିଲି ଛାଣିବା ପାଇଁ। ତ କଡ଼େଇ ଗରମ କରିକି ତେଲ ପକାଇଲି। ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ବେଶୀ ନୁହଁ, ଚାରିଟା ଲିଟି ତା ଦେହରେ ଦେଲି। ଆଉ ଗ୍ୟାସ୍ ବିଲକୁଲ ବଢ଼େଇବିନି, ପୁରା ସିମ୍ କରିକିଲେ ଲିଟିଟା ଭଲ ଭାବରେ ସିଝିବ। ତ ପୂର୍ବରୁ ତ ମୁଁ କହିଦେଇଛି, ମଟର ତରକାରୀ ତିଆରି କରିଦେଇଛି, ବାସ୍ ଲିଟି ହେବ। ପିଲାମାନେ ସ୍କୁଲରୁ ଆସିକି ଲିଟି ମଟର ତରକାରୀ ଦେଖିଲେ ନା ପୁରା ମନ ଖୁସି ହେଇଯିବ ତାଙ୍କର। ତ ହେଇଗଲା ଏଠି ଗରମ ଗରମ ଲିଟି। ସେପଟେ କହିଲେଣି ଯେ ଲିଟି ହେଇସାରିଲା ପରେ ଆମ ପାଇଁ ବାଇଗଣୀ ଛଣାଯିବ, ବାଇଗଣୀ ଫଟାଫଟ କାଟିଦିଅ ଆମ ପାଇଁ ବାଇଗଣୀ, ତା ସହିତ ମଟର ତରକାରୀ ବି ଖାଇବୁ। ମଟର ତରକାରୀ, ବାଇଗଣୀ, ଲିଟି ଆମ ପାଇଁ ସନ୍ଧ୍ୟାବେଳକୁ ରେଡ଼ି ହେଇଥିବ। ତ ମୁଁ ରେଡ଼ି କରିଦେଲି ଲିଟି ଆଉ ମଟର ତରକାରୀ। ୟାକୁ ଖାଇସାରିଲା ପରେ ବନିବ ବାଇଗଣୀ। ତ କେମିତି ହେଇଛି ସାଙ୍ଗମାନେ କୁହନ୍ତୁ ଲିଟି।